ସମସ୍ତ ନେତା, ସମସ୍ତ ବିଜେପିର ସଦସ୍ୟ ଆଉ ମୋ ବିଶାଳ ପରିବାର ଯେ ମୋ ବାବା ମୋ ପାଇଁ ଛାଡ଼ି ଦେଇ ଯାଇଛନ୍ତି, ଆଜି ମୁଁ କହିବାକୁ ଚାହିଁବି ମୁଁ କିଏ। ମୋ ପରିଚୟ ହେଉଛି ମୋ ପରିବାର। ମୋ ପରିବାର ହେଉଛନ୍ତି ଆପଣମାନେ। ରକ୍ତ ସମ୍ପର୍କ ନହେଲେ ବି ଏ ବ୍ରହ୍ମଗିରି ମାଟି, ଏ ଓଡ଼ିଶା ମାଟି ଆମମାନଙ୍କୁ ଯୋଡ଼ି ରଖିଛି। ମୋ ପରିଚୟ ମୋ ବାବା। ମୁଁ ବକ୍ସି ପରିବାରର ଝିଅ, ମୁଁ ଲୁଲୁ ମହାପାତ୍ରଙ୍କ ଝିଅ, ମୁଁ ବ୍ରହ୍ମଗିରି ମାଟିର, ଓଡ଼ିଶା ମାଟିର ଝିଅ। ଛୋଟବେଳୁ ମୁଁ ବାବାଙ୍କ ସହିତ ଅନେକ କାର୍ଯ୍ୟକ୍ରମରେ ଯାଉଥିଲି, ତାଙ୍କ ସହିତ ବୁଲୁଥିଲି ଆଉ ଅନେକ କାର୍ଯ୍ୟକ୍ରମରେ ତାଙ୍କ ଭାଷଣ ଶୁଣୁଥିଲି। ଆଜି ସେମିତି ଜାଗାରେ ଠିଆ ହେଇଛି ବୋଲି ବୁଝୁଛି କି ବାବା ତାଙ୍କର ସମର୍ଥକମାନଙ୍କୁ ଭାଷଣ ଦେଉନଥିଲେ, ସିଏ ତାଙ୍କ ପରିବାରର ଅନେକ ସଦସ୍ୟମାନଙ୍କ ସହିତ କଥା ହେଉଥିଲେ। ଆଉ ଆଜି ତାଙ୍କ ଝିଅ ହିସାବରେ, ଆପଣମାନଙ୍କ ଝିଅ ହିସାବରେ, ଆପଣମାନଙ୍କ ଭଉଣୀ ହିସାବରେ ମୁଁ ଆସିଛି ଆପଣମାନଙ୍କ ସହିତ କଥା ହେବାକୁ। ବହୁତ ଦୁଃଖ ସାଙ୍ଗରେ କହିବାକୁ ଚାହୁଁଛି, ଆରମ୍ଭ କରିଥିଲେ ବାବା ନିଜ ରାଜନୈତିକ କ୍ୟାରିୟର ଏଇ ଦଳରେ, କିନ୍ତୁ ତାଙ୍କ ଅନ୍ତ ଏତେ ଦୁଃଖ ଥିଲା। ଆଜି ଯଦି ମୋ ସାମ୍ନାରେ ଥାନ୍ତି ମୁଁ ତାଙ୍କୁ ପଚାରିଥାନ୍ତି, ବାବା ଏତେ କିଛି ଏକା କେମିତି ସହିଗଲୁ, ଯେଉଁ ଦଳରେ ନିଜ ଘର ସଜେଇକି ପର ଘର ଭାଙ୍ଗିବାରେ ସମସ୍ତେ ବ୍ୟସ୍ତ, ସେଇ ଦଳରେ ସଂଘର୍ଷ କରିବା ବ୍ୟର୍ଥ। ଏଇ ନିଷ୍ପତ୍ତି ଯେଉଁ ଆମେ ନେଇଛୁ ବହୁତ କଷ୍ଟ ନିଷ୍ପତ୍ତି, ବାବାଙ୍କ ଦେହାନ୍ତର ପାଖାପାଖି ବର୍ଷେ ବିତିଗଲା, ତାପରେ ଆଜି ଆମେ ଆପଣଙ୍କ ସାମ୍ନାକୁ ଆସିଛୁ, ଗୋଟେ ନୂଆ ପରିବାରରେ ସାମିଲ ହେଇଛୁ, ଏଇଟା ଗୋଟେ ଶୁଭ ଆରମ୍ଭ। ଆଉ ଆପଣ ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ପାଇଁ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କୁ କୋଟି କୋଟି ପ୍ରଣାମ। ଆଜି ଆଜି ମୁଁ ବାରମ୍ବାର କହିଛି, ଯେତେ ଥର ବାବାଙ୍କ ସମର୍ଥକ ଆସିଛନ୍ତି ମୁଁ ବାରମ୍ବାର କହିଛି, ମୋତେ ଲାଗେ ମୋ ବାବା ମୋ ସହିତ ଠିଆ ହେଇଛନ୍ତି। ଆଜି ମୁଁ କହୁଛି ବାବା ଅଛନ୍ତି, ଆମ ସମସ୍ତଙ୍କ ମଧ୍ୟରେ ଅଛନ୍ତି, ଆଉ ଆଜି ତାଙ୍କ ଆଶୀର୍ବାଦ ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅବଦାନ ଆମ ପ୍ରତି ଯାହା ରହିଛି, ଯେମିତି ଶ୍ରୀଯୁକ୍ତ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ଜାନକୀ ଜେଜେ ଯେମିତି ବାବାଙ୍କୁ ନେଇକି ଆସିଥିଲେ ରାଜନୀତିରେ, ସେମିତି ଅବଦାନ ଦେଉଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ମୁକୁମାମୁଁ ବହୁତ ବହୁତ ଧନ୍ୟବାଦ, ଆପଣ ଆମମାନଙ୍କୁ ଗୋଟେ ଚାନ୍ସ ଦେଉଛନ୍ତି, ଆମମାନଙ୍କ ପାଇଁ ଏତେ କିଛି କରୁଛନ୍ତି, ଆମ ପରିବାର ବ୍ରହ୍ମଗିରି ପରିବାର ଆଉ ବାବାଙ୍କ ଲୁଲୁ ସେନା, ଲୁଲୁ ପରିବାର ପାଇଁ ଯାହା କରୁଛନ୍ତି ଆମେ କେବେ ଭୁଲିବୁ ନାହିଁ, ଆମେ ସଦାବେଳେ ଆଭାରୀ ରହିବୁ।